ওম নম ভগৱী বাচুদেৱায় নম নমস্কাৰ বন্ধুগণ বন্ধুগণ আপোনাক আম ইউটুব চেনেল কোন স্বাগত বন্ধুগণ আজিৰ এই ভিডিঅ'ৰে আমি আপোনালোক কয়ছো সাত আঠ তাৰিখৰ দিনটি আপোনালোকৰ কিপৰিস্তকাৰৰ দিনক আপোনাৰ প্লানিং কৰোঁ এই দিন আপোনালোকৰ কিপৰি কটিব যদি কয় কেব জিনিছৰে আপোনাক ফাইদা হ'ব কেওচবু জিনিছৰে আপোনাক সাৱধানীয়তা অৱলম্বন কৰিব পাৰিব আপোনালোকৰ লভ লাইফ কিপৰি ৰ কাৰিঅৰ কিপৰি ৰজনেছ আপাৰ কিপৰি ৰ স্বাস্থ্যৰ মহত্বপূৰ্ণ ইনফৰ্মেচন আমি আপোনাক ভিডিঅ'ৰে দেৱ আৰু ভিডিঅ' শেষলৈ আমি আপোনাক কিছু উপায় বিষয়ে কয় যা দ্বাৰা আপোনাৰ এই দুই দিনক আধিক শুভ আৰু মংগলদায়ক সাব্যস্ত কৰি পাৰিব আগকু ভিডিঅ' আৰম্ভ কৰিব পূৰ্বৰ আমাৰ আপোনালোক ৰকুৱেষ্ট কি যদি আপোনাৰ আমাৰ এই চেনেল নাই চেনেল কোনো সবসক্ৰাইব কৰোঁ সোটিফিকেচন বিল্কু অ কৰোঁ যা দ্বাৰা সময় সময়ৰ নূ নিডৰ নোটিকেচন আপোনাক মিলিব আচন্তু জানিবা কিপৰি ৰূপৰে যদি আমি কয় সাত আঠ তাৰিখৰ দিন সবুঠাৰ প্ৰথমে কয় কি এই দুই দিনৰে আপোনাৰ পজিটিভ ৰবু কি ফ্ৰেণ্ডছ ଏ ଦୁଇ ଦିନରେ ଆପଣଙ୍କ ଭିତ୍ତି ସ୍ଥିତିରେ କାଫି ସୁଧାରତା ଆସିବ କିଛି ନୂଆ ଷ୍ଟାର୍ଟିଂ କରିବା ପାଇଁ ଏ ଦିନର ଟାଇମ୍ ଆପଣଙ୍କ ପାଇଁ ବହୁତ ହି ଅନୁକୂଳ ଭରା ରହିବ ଆପଣଙ୍କର ପରିଶ୍ରମ ଏବଂ ପ୍ରୟାସର ସାର୍ଥକ ପରିଣାମ ଏ ଦୁଇ ଦିନରେ ଆପଣଙ୍କ ସାମ୍ନାକୁ ଆସିବ ବିବାହଯୋଗ୍ୟ ଲୋକଙ୍କ ପାଇଁ କୌଣସି ଭଲ ସମ୍ପର୍କ ଆସି ମଧ୍ୟ ପାରେ ଆଉ ଘରେ ଆପଣଙ୍କର କଥାବାର୍ତ୍ତା ମଧ୍ୟ ଆରମ୍ଭ ହୋଇପାରେ ତା ସହିତ ସମାଜ ଏବଂ ସମ୍ପର୍କୀୟଙ୍କରେ ଆପଣଙ୍କର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସରଳ ସ୍ୱଭାବ କାରଣରୁ ବିଶେଷ ରୂପରେ ଆପଣଙ୍କର ମାନ ପ୍ରତିଷ୍ଠା ବନିକି ରହିବ ସମୟ କିଛି ମିଲାଜୁଲା ପ୍ରଭାବ ମଧ୍ୟ ଆପଣଙ୍କ ପାଇଁ ନେଇକରି ଆସୁଛି କିନ୍ତୁ ତାକୁ ଆପଣ ବହୁତ ଭଲ ବନେଇବାର ଅତି ଆବଶ୍ୟକ ରହିଛି କିଛି ଟାଇମ୍ରୁ ଅତି ସମ୍ପର୍କୀୟଙ୍କ ଭିତରେ ଯାହା ବି ଲଢ଼େଇ ଝଗଡ଼ା ଚାଲୁଥିଲା ତ ସେ ସବୁ ଏ ଦିନରେ କାହାର ମାଧ୍ୟମ ଦ୍ୱାରା ଦୂର ମଧ୍ୟ ହେବ ଏବଂ ସମ୍ପର୍କରେ ପୁଣି ଥରେ ମଧୁରତା ଆସିବ ପ୍ରତିଷ୍ଠିତ ଲୋକଙ୍କଠାରୁ ମିଲାଜୁଲା ବଢ଼ିବ ଯାହା ଆପଣଙ୍କ ପାଇଁ ଭବିଷ୍ୟତ ପାଇଁ ବହୁତ ହି ଲାଭଦାୟକ ସିଦ୍ଧ ହେବ ଧାର୍ମିକ ସ୍ଥଳରେ ଯିବାର ଆପଣଙ୍କର ପ୍ରୋଗ୍ରାମ୍ ମଧ୍ୟ ବନିବ ଯେଉଁ କାରଣ ପାଇଁ ବହୁତ ଅଧିକ ଶାନ୍ତି ଏବଂ ହାଲକା ଆପଣ ଅନୁଭବ କରିବେ ଘରେ ସୁଖ ସୁବିଧା ସମ୍ବନ୍ଧିତ ବସ୍ତୁର କିଣାକିଣି ମଧ୍ୟ ହେବ ତା ସହିତ କୌଣସି ଦାମୀ ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ ବିଦ୍ୟାର୍ଥିବର୍ଗଙ୍କୁ ନିଜର ଚାକିରି ସମ୍ବନ୍ଧିତ କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁରେ ସଫଳତାର ବିଶେଷ ରୂପରେ ଯୋଗ ବନୁଛି ସେଥିପାଇଁ ପୁରା ପରିଶ୍ରମର ସହ ନିଜ କାର୍ଯ୍ୟ ଉପରେ ଫୋକସ୍ ଦେଖାନ୍ତୁ ନିଜର ସିଦ୍ଧାନ୍ତ ଦ୍ୱାରା କୌଣସି ପ୍ରକାରର ସମ୍ଝତା ଆପଣ ଆଦୌ କରନ୍ତୁ ନାହିଁ ପ୍ରଭାବଶାଳୀ ଏବଂ ପ୍ରତିଭାବାନ ବ୍ୟକ୍ତିଙ୍କ ସହିତ ଅଧିକ ଟାଇମ୍ ବ୍ୟତୀତ କରନ୍ତୁ ଏହା ଦ୍ଵାରା ଆପଣଙ୍କର ଆତ୍ମବଳ ଏବଂ ଆତ୍ମବିଶ୍ୱାସରେ ବୃଦ୍ଧି ହେବ ତଥା ନକରାତ୍ମକ ବିଚାର ମଧ୍ୟ ଆପଣଙ୍କର ଦୂର ହେବ ଭାଗ୍ୟଠାରୁ ଅଧିକ ଆପଣ ଆପଣଙ୍କର କର୍ମ ଉପରେ ବିଶ୍ୱାସ ରଖନ୍ତୁ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ତା ସହିତ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ଫ୍ରେଣ୍ଡସ୍ କୌଣସି ପାରିବାରିକ କଥାବାର୍ତ୍ତାକୁ ନେଇ ଭାଇ ଭଉଣୀଙ୍କ ଭିତରେ ଲଢ଼େଇ ଝଗଡ଼ା ହୋଇପାରେ ଘରର ବୃଦ୍ଧ ଲୋକଙ୍କର କଥା ଦ୍ଵାରା ଆପଣ ଆପଣଙ୍କ ସମ୍ବନ୍ଧକୁ ଖରାପ ହେବାଠାରୁ ବଞ୍ଚେଇକି ରଖନ୍ତୁ ବିଦ୍ୟାର୍ଥୀ ବର୍ଗମାନେ ଆପଣଙ୍କୁ ନୁକସାନ ମଧ୍ୟ କରିପାରନ୍ତି ସେଥିପାଇଁ ସାବଧାନ ରୁହନ୍ତୁ ଘରର କୌଣସି ବୃଦ୍ଧ ଲୋକଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣଙ୍କର ଚିନ୍ତା ରହିବ ଡକ୍ଟରଙ୍କ ପାଖକୁ ମଧ୍ୟ ଆପଣଙ୍କୁ ଯିବାକୁ ପଡ଼ିପାରେ ଏହା ସହିତ ଆପଣଙ୍କୁ ଆପଣଙ୍କର ସ୍ୱଭାବରେ ଇଗୋକୁ ଖତମ କରିବା ପାଇଁ ପଡ଼ିବ ଯାହାଦ୍ୱାରା ପ୍ରୋବ୍ଲେମ୍ ସବୁ ଶୀଘ୍ର ହିଁ ସୁଧରିଯିବ ସେଥିପାଇଁ କୌଣସି ବି ଯୋଜନା ଉପରେ କାର୍ଯ୍ୟ କରିବା ପୂର୍ବରୁ ତା ଉପରେ ବହୁତ ଭଲ ଭାବରେ ଆପଣ ବିଚାର ଅବଶ୍ୟ କରନ୍ତୁ କୌଣସି ଦୁଃଖଦ ସମାଚାର ମିଳିବା କାରଣରୁ କିଛି ଟାଇମ୍ ପାଇଁ ମନରେ ଉଦାସୀ ଏବଂ ନକାରାତ୍ମକ ବିଚାର ମଧ୍ୟ ଆପଣଙ୍କର ଆସିପାରେ କିନ୍ତୁ ଆପଣ ଶୀଘ୍ର ହିଁ ସେସବୁରୁ ବାହାରିବେ ଆଗକୁ ବିଦ୍ୟାର୍ଥୀ ବର୍ଗ ପାଠପଢ଼ା ଅପେକ୍ଷା ଫାଲତୁ ଭୁଲ ବୁଝାମଣାରେ ଅଧିକ ଧ୍ୟାନ କେନ୍ଦ୍ରିତ କରିବେ ନିଜର ମହତ୍ଵପୂର୍ଣ୍ଣ କାଗଜ କାରବାରକୁ ବହୁତ ହି ଅଧିକ ସମ୍ଭାଳିକି ରଖିବେ କାହିଁକିନା ଯଦି ସେସବୁ ହଜେଯିବ ମିଳିବା ବହୁତ କଷ୍ଟକର ହେବ ଘରର ଛୋଟ ମୋଟ କଥାରେ ଅକାରଣରେ ଚିନ୍ତା ଉତ୍ପନ୍ନ ହେବ ସେଥିପାଇଁ ଅଧିକ କ୍ରୋଧ କରିବା ଠାରୁ ଦୂରେଇ ରୁହନ୍ତୁ ସାମାଜିକ ଗତିବିଧିରେ ଅଧିକ ଧ୍ୟାନ ନ ଦେଇକି କିଛି ଅତି ସମ୍ପର୍କିତ ଲୋକମାନେ ଆପଣଙ୍କ ଉପରେ ନାରାଜ ହୋଇପାରନ୍ତି ତ ସେସବୁ ଉପରେ ଧ୍ୟାନ ନ ଦେଇକି ଆପଣ ନିଜର କର୍ମ ଉପରେ ଧ୍ୟାନ ଦିଅନ୍ତୁ ଘରର ବରିଷ୍ଠ ଲୋକଙ୍କର ମାନ ସମାନ ଅବଶ୍ୟ ବନେଇକି ରଖନ୍ତୁ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଜୀବନ ସାଥୀଙ୍କର ଭାବନାରୁ ଆପଣ ସମାନ କରନ୍ତୁ ଏହା ଦ୍ୱାରା ସମ୍ବନ୍ଧ ଆହୁରି ଅଧିକ ମଜବୁତ ରହିବ ପ୍ରେମ ସମ୍ବନ୍ଧ ମର୍ଯ୍ୟାଦାପୂର୍ଣ୍ଣ ରହିବ କୌଣସି ବିପରୀତପୂର୍ଣ୍ଣ ଲିଙ୍ଗୀଙ୍କ ଅଚାନକ ମିଶିବା ଦ୍ୱାରା ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ପ୍ରସନ୍ନତା ମଧ୍ୟ ଅନୁଭବ ହେବ ଘର ପରିବାରର ବାତାବରଣ ଆପଣଙ୍କର ବହୁତ ହି ସୁଖଦପୂର୍ଣ୍ଣ ରହିବ ପତି ପତ୍ନୀଙ୍କ ଆପସ୍ୟକ ସହଯୋଗ ଘରେ ସୁଖ ଶାନ୍ତି ବନେଇକି ରଖିବ ପ୍ରେମ ସମ୍ବନ୍ଧ ପାଇଁ ମଧ୍ୟ ଆଗକୁ ଆସୁଥିବା ଟାଇମରେ ପ୍ରୋବ୍ଲେମ୍ ମଧ୍ୟ ଆସିପାରେ ଆଉ ପୂର୍ଣ୍ଣ ରୂପରେ ଆପଣଙ୍କ ସହଯୋଗ ମିଳିବ ଜୀବନ ସାଥୀଙ୍କର ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ପୂର୍ଣ୍ଣ ରୂପରେ ସହଯୋଗ ପ୍ରାପ୍ତ ହେବ তথা ঘরে সকারাৎক বাবরণ দেখব এসে যদি কে নিজের ব্যস্ততা দ্বারা কিছু টাইমিং আপনার আপনার পর লোক বাহার করবে বিশেষ রূপে আপনার রেসপেক্ট আহর অধিক বড়িযোগ আস্তু জাণা এ দিনের আপনার ব্যবসায় ক্যারিয়ার কিপর রহব ব্যবসায়ী এবার বর্তমান পরিস্থিতির প্রভাব আপনার বনুছি ধন সম্বন্ধিত লেণদেণরে ବହୁତ ହି ଅଧିକ ଆପଣ ସାବଧାନତା ରଖନ୍ତୁ କାରଣ ଧୋକା ହେବାର ସମ୍ଭାବନା ମଧ୍ୟ ବନୁଛି ଚାକିରୀ ପେସା ବ୍ୟକ୍ତିଙ୍କର ଅଫିସର ମାହୋଲ ବହୁତ ହିଁ ଶାନ୍ତିପୂର୍ଣ୍ଣ ବନିକି ରହିବ କାର୍ଯ୍ୟକ୍ଷେତ୍ରରେ ଯଦି କୌଣସି ବି ପ୍ରକାରର ନିବେଶ କରିବା ପାଇଁ ଆପଣ ଚାହୁଁଛନ୍ତି ତ ସେସବୁ କାର୍ଯ୍ୟକୁ ଆପଣ ବହୁତ ହି ଗମ୍ଭୀରତାର ସହିତ ବୁଝି ନେବେ ଏହାଦ୍ୱାରା ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ବିଶେଷ ରୂପରେ ପ୍ରାପ୍ତ ହେବ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଚାକିରିରେ ନୂଆ ସମ୍ଭାବନା ମିଳିବାର ବହୁତ ଭଲ ଯୋଗ ବନୁଛି ଏହା ସହିତ କାର୍ଯ୍ୟକ୍ଷେତ୍ରରେ ଯଦି କହିବା ଅନ୍ୟର ହସ୍ତକ୍ଷେପ ଦ୍ୱାରା କର୍ମଚାରୀଙ୍କ ଭିତରେ ମତଭେଦ ଉତ୍ପନ୍ନ ହୋଇପାରେ ସେଥିପାଇଁ ଆପଣ ନିଜର ନିର୍ଣ୍ଣୟକୁ ପ୍ରାଥମିକତା ଦିଅନ୍ତୁ ତଥା ବ୍ୟବସାୟିକ ଗତିବିଧି ଉପରେ ଆପଣ ନିଜର କଡ଼ା ନଜର ରଖନ୍ତୁ ଏହା ସହ ଚାକିରି ପେସା ବ୍ୟକ୍ତି ମଧ୍ୟ ଅଫିସରେ ପଲିଟିକ୍ସର ଶିକାର ମଧ୍ୟ ହୋଇପାରନ୍ତି ତେଣୁ ଆପଣ ଟିକିଏ ସାବଧାନ ରୁହନ୍ତୁ ତା ସହିତ ଯଦି କହିବା ଏ ଦିନରେ ଆପଣ କୌଣସି ବି କାରଣରୁ କାର୍ଯ୍ୟକ୍ଷେତ୍ରରେ ଅଧିକ ଟାଇମ୍ ଦେଇପାରିବେ ନାହିଁ କିନ୍ତୁ ସେସବୁରୁ ବାହାରିକି କର୍ମଚାରୀଙ୍କୁ ଆପଣ ଉଚିତ ସପୋର୍ଟ ମିଳିବ ଚାକିରୀ ପେସା ବ୍ୟକ୍ତିବିଶେଷଙ୍କୁ ନିଜର କିଛି ଉଚ୍ଚ ଅଧିକାରୀଙ୍କର ପୂର୍ଣ୍ଣ ରୂପରେ ସହଯୋଗ ପ୍ରାପ୍ତ ହେବ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକ୍ଷମତାରେ ଆପଣଙ୍କୁ କାମୀ ମିଳିବ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ବହୁତ ହିଁ ଗମ୍ଭୀରତାର ସହ ଭାବନ୍ତୁ ଚାକିରୀ ପେସା ବ୍ୟକ୍ତିବିଶେଷଙ୍କୁ ତାଙ୍କର କାର୍ଯ୍ୟକ୍ଷମତା ପାଇଁ ପ୍ରୋତ୍ସାହନ ପ୍ରାପ୍ତ ହେବ ଯେଉଁ କାରଣ ପାଇଁ ତାଙ୍କର ମନ ବହୁତ ହିଁ ପ୍ରସନ୍ନ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଯଦି କହିବା ଏ ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ହି ଉତ୍ତମ ରହିବ ତଥା ଆପଣ ଉର୍ଜାରେ ଭରପୁର ରହିବେ ଏ ଦିନ ଆପଣ ନିଜେ ନିଜକୁ କାଫି ତନ୍ଦରସ୍ତ ଓ ଚିନ୍ତାମୁକ୍ତ ମଧ୍ୟ ଅନୁଭବ କରିବେ ତା ସହିତ ଏ ଦିନର ଟାଇମ୍ ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ହି ଭଲ ସମୟ ରହିବାକୁ ଯାଉଛି ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଏ ଦିନରେ ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ସାତଟି କନ୍ୟାଙ୍କୁ ଘରକୁ ଡାକିକି ପ୍ରସାଦ ସ୍ୱରୂପ ବିଶେଷ ରୂପରେ ତାଙ୍କୁ କ୍ଷୀରି ଖୁଆନ୍ତୁ ତଥା ତାଙ୍କୁ ଦକ୍ଷିଣରେ ବିଶେଷ ରୂପରେ କିଛି ଏପରି ହଳଦିଆ ରଙ୍ଗର ବସ୍ତ୍ର ଦେଇକି ବିଦା କରନ୍ତୁ ଏପରି କରିବା ଦ୍ୱାରା ହିଁ ମା' ଲକ୍ଷ୍ମୀ ବହୁତ ଶୀଘ୍ର ପ୍ରସନ୍ନ ହେବେ ଏବଂ ଆପଣଙ୍କର ସମସ୍ତ କଷ୍ଟକୁ ଦୂର କରିବେ ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲୁଥିଲା ସବୁ ପ୍ରୋବ୍ଲେମ୍କୁ ଅନ୍ତ କରିବେ ଆଉ ଆପଣଙ୍କୁ ଶୀଘ୍ର ହିଁ ଶୁଭ ଫଳର ପ୍ରାପ୍ତି କରିବେ ଆଉ ଆପଣଙ୍କର ସବୁ କାର୍ଯ୍ୟ ମା' ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବହୁତ ହିଁ ଆସାନୀରେ ମଧ୍ୟ ବନିଯିବ ମା' ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ ସ୍ୱଚ୍ଛ ଦେଲେ କମେଣ୍ଟ ବକ୍ସରେ ଜୟ ମା' ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଦ ବି ଭୁଲନ୍ତୁ ନାହିଁ ଧନ୍ୟବାଦ